नमस्कार अर्गस अपडेट को स्वागत करछु मचिन में प्रथमे हेडलाइंस। राज्य में 24 घंटा रे 4295 पॉजिटिव, खोर्धार सर्वाधिक 700 नुआ केस, पुणी 44 जीवन नेला वायरस, 3346 रे पहुंचला मोट मृत्यु संख्या। आज अनलॉक हेला दिल्ली राजधानी रे, खुलिला मॉल, रेस्टोरेंट और जिम, सरकारी ऑफिस रे 100% ग्रुप ए कर्मचारी आसीबा को अनुमति, 50% क्षमता सहित गड़िला मेट्रो बस सेवा। G7 सम्मेलन रे प्रधानमंत्री का संबोधन, स्वास्थ्य और टीका उपरे देले गुरुत्व, जलवायु सुरक्षा नहीं भारत प्रतिबद्ध थिबा कहिले मोदी, कोरोना काल रे भारत सह छिड़ा होइतिबारु बंधु राष्ट्र को जणाइले धन्यवाद। सारा राज्य में सक्रिय होला मौसुमी, रविवार बाकी 7 जिले में बरसिला सपटे लघुचाप, प्रभाव में प्रबल वर्षार संभावना, 16 जाए मेघुआ रग। शेषे आज पहली रज, महामारी भितर फिका पड़ी मौज, राज्यवासी को शुभेच्छा जणाइले प्रधानमंत्री, मुख्यमंत्री और केन्द्रमंत्री धर्मेन्द्र प्रधान। एथर संपूर्ण खबर। 24 घंटा रे राज्य में 4349 पॉजिटिव चिन्हट होती, खोर्धारु सर्वाधिक 700 आक्रांत चिन्हट होती, सेपरी पुणी राज्य में 44 जनक जीवन नहीं कोरोना। गत 24 घंटा मध्य कटकु 480, बालेश्वर 296, पुरी 255, भद्रक 209, अनुगुल 226, जाजपुर 207 पॉजिटिव चिन्हट होती। गत 24 घंटा 7733 जन आक्रांत सुस्थ होती, वर्तमान सुधा राज्य में मोट 856121 पॉजिटिव चिन्हट होते, मोट 796799 जन सुस्थ होती। एवं राज्य में 569023 जन सक्रिय संक्रमित अच्छा। वे संपर्क में अधिक सूचना हम सहित तो फोन लाइन में जोड़ी आम प्रतिनिधि दिव्यज्योति महांति जोड़ी। दिव्य, वर्तमान देखूँ कोरोना जनित संक्रमित संख्या जिते बड़े कमुचे किंतु मृत्यु संख्या बढ़ुची, जहां समस्त चिंतार कारण जो आकलन थी रज सुधा 5% को खसी आस संक्रमण हार राज्य 5% खसी आस बर्तमान से ही आकलन पाखापाखि पहुंची जाइए। जदि आज राज्य संक्रमण हार देखा कौन 6.22% रही, अर्थात आउ कम डिजिट रही, आम गोटे डिजिट जो अतिक्रम कर गोटे नंबर अतिक्रम करवा 5% को खसी जावा, तो यह गोटे भल ट्रेंड ओडापी जितेबले आम 15 दिन पूर्व कथा देखा से आम प्रतिशत रोला संक्रमण हार 22% रु 23% रोला पूर्व 15 दिन में ये 15 दिन भितर पाखापाखि 18% कमी संक्रमण हार ओडापी गोटे भल ट्रेंड बोली कहुची। अंपटे किसी जिले में संक्रमण हार बर्तमान भी 18-20% रही, जहाँ चिंताजनक कहु विशेषकर ढेंकनाल अनुगुण हो किंवा खोर्धा बालेश्वर भद्रक ये सब जगार बर्तमान भी स्थित टी अणायत अच्छी से सब जिला गुड़ी फोकस कर सरकार 7 तारीख में लकडाउन शेष हो राज्य सरकार जो लकडाउन तृतीय पर्याय लकडाउन चलती 7 तारीख शेष हो तार परवर्त समय कौन केमी कर आज बैठक बस आज अपराह बैठक रही स्वास्थ्य विभाग सचिव और सहित वरिष्ठ अधिकारी मैंने उपस्थित रही है विशेषज्ञ मान परामर्श नि कौन किभरी निष्पत्ति आगू कौन करनलक जिले में लकडाउन र कटका को बलवत्त रखा से नहीं आज अपराह स्वास्थ्य विभाग गोटे गुरुत्वपूर्ण बैठक अच्छी। यापर मुख्यमंत्री कार्यालय को विस्तृत रिपोर्ट पठापर मुख्यमंत्री किसी घोषणा करेंगे जहां सूचना रही तेज आज अपराह बैठक ही निर्णायक हे आसंता 7 तारीख पर कौन हम राज्य में अनलॉक क्यों क्यों जिले में हम लॉकडाउन रो कटका क्यों क्यों जिले में बलवत्त रहा
निश्चित भाव में दिव्य बहुत बहुत धन्यवाद आपंकर तमाम सूचना दिव्यज्योति महांती आम प्रतिनिधि आम सहित जोड़ी होते हैं। वर्तमान राज्य में कोरोना संक्रमित नहीं अधिक सूचना देते कोरोना काल में रज मौज पर्व फिका पड़ी किंतु घरे घरे पालन परंपरा गणपर्वर खुशी महाल को छड़ाई महामारी कोरोना आज पहली रज हेले कोरोना कटकणा थमी जाइछि दोलीर कटमट शब्द ओडियांको खूब आपणार पर्व रज पिठापणार महकरे महकी उठुछि घर बरसके थरे रज पालिपाकु सते जेपरि अनाई रहितांति सभे रजदोली खेलिबा सह पान खाई मातिछन्ति विभिन्न खेलकुदरे ता संगको लुडु ओ तास पालिर आसर हेले कोरोना कटकणा चलित वर्ष फिका पड़िछि रज पर्व चलचंचल नाही गांदाण्ड परिवार भितरे रज पिठा और रज पान या लोके पर्व पालन करुछन्ति कुआरी झी माने अलता मेहंदी लगाई रज पालुछन्ति रज अवसर में राज्यवासी शुभेच्छा जणाइछन्ति प्रधानमंत्री नरेंद्र मोदी एही अवसर में समस्त उत्तम स्वास्थ्य और मंगलमय जीवन कामना करिछन्ति मुख्यमंत्री नवीन पटनायक मध्य ओडिशावासी को शुभेच्छा जणाइछन्ति एही अवसर में समस्त वसुधा प्रकृति और नारी मान महनीयता को सम्मान जणाइबार एहा आमर अनन्य परंपरा कोविड संकट समय परिवार लोकों सह घरे रही एहाकु पालन करंतु समस्त सचेतनता और सहयोग कोविड युद्ध में आमको निश्चय विजयी करिबो बोली नवीन कहते सेपरी केन्द्रमंत्री धर्मेन्द्र प्रधान राज्यवासी को रजर शुभेच्छा जणाइछन्ति प्रकृति धरित्री और नारी को सम्मान जणाइबा हेउछि रज पर्वर अनन्य परंपरा कोविड 19 समस्त नियम को मानि घरे रही एथर रज पर्व को स्वतंत्र करने को अनुरोध करिछन्ति केन्द्रमंत्री नमस्कार ओडिशार गणपर्व रज उपलक्षे ओडिशार समस्त भाई भूनी गुरुजन मानंकु मोर शुभेच्छा ओ अभिनंदन प्रकृति धरित्री ओ नारी को पूजिबार बा सम्मान जणेबार हेउछि रज पर्वर अनन्य परंपरा आजिर दिन रे श्री मंदिररु आरंभ करी पुरपल्लीर समस्त मंदिर रे स्वतंत्र भावरे पूजा अर्चना करा जाए महाप्रभु श्री जगन्नाथ ओडिया जातिर प्राण केन्द्र एणु एहा जनमानस को प्रभावित करिथाय आज दिन आनंद उल्लास मौज मजलिस पिठापणा नुआ पोशाक परिधान जानी यात्रा भ्रमण नाच गीत नाटक सभा पाठोत्सव इत्यादि दिन निजर बंधु मानक चर्चा करिबा खियापिया और भावर आदान प्रदान अंशीदार हेबा बंधु मिलन एक भिन्न एक पर्व ए रज परंपरा जीवा केमती रही रजर महाल से संपर्क में अधिक सूचना देवाई आम सहित सीधासख जोड़ी होती केन्द्रापड़ा प्रतिनिधि प्रभात लेंका जोड़ी होती प्रभात वर्तमान केन्द्रापड़ा रजर परिवेश केमती निश्चित भाव में चिन्मय कह आज रही प्रथम रज जो पहली रज कहुए तेज कह निश्चित भाव ओडिया गोटे गर्वर पर्व तेज ये जो स्थित को नहीं बर्तमान कोरोना समय नहीं बर्तमान रजर जो आसर रहा दरकार जो दोली लगवा दरकार जो बरगछर दोली कहु कि बाउश दोली कहु सी निश्चित भाव फिका पड़ी तेज जो आम बर्तमान अच्छे जो गोप कलोनी अच्छु तेज जो साईनाथ कला परिषद तरफ जो भौणी मैंने निश्चित भाव दोली रजपाई गोटे धन्यवाद आसर मेलैंती जदि कह विभिन्न प्रकार पिठा प्रस्तुत करऊसी मैंने लुडु खेल आसर जमेई निज घरे तेज बास्तव चित्र मुझक देखा रही पान रही अने पक्ष पोड़पिठा ठूँ आरंभ कर आरिसा काकरा ठूँ आरंभ कर समस्त पिठा बर्तमान सजावट और कह गोटे सानिटाइजर रही किभली भाव जो मैंने आसबे पान खाइबे एमती गोटे प्रकार देखुं जो प्रकार खुशीर माहौल रही तेज ये खुशीर माहौल को लेकिन भौणी मैंने रज खेल आरंभ कर आपको सीधा सड़क ताजा आम देखु तो देखुं कि भाव स्थित रही प्रथम रज उत्सव स्वागत करी भौणी आज जो रज पर्व रही गोटे गीत गाई दर्शक मानक शुणा दिं आज जो पर्व रही निश्चय समस्त को पहली रजर अनेक अनेक शुभ अभिनंदन समस्ते रज को बहुत भलसे पालन करूँ निज फैमिली सह निजे घरे रही पालन करूँ कारण वर्तमान तो लॉकडाउन सटडाउन सब सरकार गाइडलाइन चली तेणु से सब कोरोना कोविड गाइडलाइन को पालन करी
ଆମେ ସମସ୍ତେ ରଜ ପର୍ବ ବହୁତ ସୁଖରେ ଓ ଶାନ୍ତିରେ ଘରେ ରହି ପାଳନ କରିବା, ସେଇ ଉଦ୍ଦେଶ୍ୟରେ ଆଉ ପହିଲି ରଜ ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଗୀତଟି ଗାଇ ଶୁଣାଉଛି। ଆଜି କାହିଁ ମୋତେ ଲାଗୁଛି ଲାଜ, ଆଇନାରେ ଦେଖି ମୋ ସଜ ବାଜ, ଲାଜ କରି ଦେହ ମୋର ଲାଜରେ ମୁଁ ଛନ ଛନ, ଲାଗେ ସତେ ଆଜି ବୋଧେ ରଜ ମୌଜ, ବହିଲି ରଜ ଆଜି ବହିଲି ରଜ, ହୋ ବହିଲି ରଜ ଆଜି ବହିଲି ରଜ, ବନସ୍ତି ଡାକିଲା ଗଜ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋଖିନି ନୂଆ ସଜ ବାଜ, ବଉଳ ଲୋଖିନି ନୂଆ ସଜ ବାଜ, ପାଚିଲା ପଣସ ଆମ୍ବ ପାଚିଲା ପଣସ ଆମ୍ବ, ପରକୀୟ ଭାବ ଦେବ ସେ ଦିନେ ଦେବ ସେ ଦିନେ, ଲୋ ଶୀତ ଦିନେ ଧୋକା ଦେବ ବଉଳ, ଲୋ ଶୀତ ଦିନେ ଧୋକା ଦେବ। ଆଇ ୱିସିଂ ଟୁ ଅଲ୍, ମୁଁ ଆଉ ମୋ ଟିମ୍ ସାଇନାଥ କଳା ପରିଷଦ ତରଫରୁ ହାପି ଆଣ୍ଡ ସେଫ୍ ରଜ। ନିଶ୍ଚିତ ଭାବରେ ଚିନ୍ମୟ ଶୁଣୁଥିଲେ କିଭଳି ଭାବେ କଳା ପରିଷଦ ଯେଉଁ ଅଛି ସାଇନାଥ କଳା ପରିଷଦ ଯେଉଁ ଭଉଣୀମାନେ ନିଶ୍ଚିତ ଭାବେ ରଜ ଉତ୍ସବକୁ ଗୋଟେ ସେଲିବ୍ରେଟ୍ କରୁଛନ୍ତି, ଗୋଟେ ପ୍ରକାର ବାସ୍ତବ ଚିତ୍ର ଆମେ ଦେଖାଉଛୁ କେନ୍ଦ୍ରାପଡ଼ା ଗୋପ କଲୋନୀ ଅଞ୍ଚଳର ଚିତ୍ର। ତେବେ ଏହି ଯେଉଁ ଚିତ୍ରକୁ ନେଇ ନିଶ୍ଚିତ ଭାବେ କହିବା, ଯେଉଁ ପୂର୍ବରୁ ଯେଉଁ ରଜ ଖେଳ ହୁଏ, ଯଦି କହିବା ବରଗଛର ଦୋଳି ହେଉ ବାଉଁଶ ଦୋଳି ହେଉ, ଅନେକ ଯେଉଁ ଦୋଳିରେ ଯୁବତୀମାନେ ସଜେଇ ହୋଇଥାନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ସ୍ଥିତି ଥାଏ ବିଭିନ୍ନ ପ୍ରକାର ଆନନ୍ଦ ଲହରୀ ରହିକି ଏବଂ କମ୍ ପିଲାଙ୍କ ଭିତରେ କୁଆଁରୀ ଝିଅମାନେ କେମିତି ରଜକୁ ସେଲିବ୍ରେଟ୍ କରୁଛନ୍ତି ସେ ମାହୋଲ ଆମେ ଦେଖୁଥିଲୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ତମାମ ଚିତ୍ର ପାଇଁ। ବର୍ତ୍ତମାନ କବିତାଙ୍କ ପାଖକୁ ଯିବା, କବିତା ଆମ ସହିତ ଯୋଡ଼ି ହେଉଛନ୍ତି। କବିତା କେଉଁ ସ୍ଥାନରେ ଅଛନ୍ତି ଆଉ ରଜର ମାହୋଲ କେମିତି? ନିହାତି ଭାବରେ ଚିନ୍ମୟୀ, ଯଦି କହିବା କି ଯେଉଁ ଗୀତ ରହିଛି ରଜ ଗୀତରୁ ହିଁ ଆରମ୍ଭ କରିବାକୁ ଚାହିଁବି, ବନସ୍ତେ ଡାକିଲା ଗଜ ବରଷକେ ଥରେ ଆସିଛି ରଜ। ଆଉ ଏଇ ଯେଉଁ ଚଳିତ ବର୍ଷର ରଜ ସବୁଠୁ ଫିକା ପଡ଼ିଛି କହିପାରିବା, ରଜର ମାହୋଲ ନାହିଁ, କାହିଁକିନା ଆମେ ସମସ୍ତେ ଘରେ ରହୁଛେ, ଲକଡାଉନରେ ରହିଛେ। ତା ସହିତ ରଜ କଥା ଯଦି କହିବା, କିନ୍ତୁ ରଜର ଯେଉଁ ଯାହା ପରମ୍ପରା ରହିଛି, ଯାହା ବିଧିବିଧାନ ରହିଛି, ସବୁକିଛି ପାଳନ ହେଉଛି ଘରେ, କାହିଁକିନା ଘରେ ଝିଅମାନେ ଅଛନ୍ତି, କୁଆଁରୀ ଝିଅଙ୍କର ପର୍ବ ହେଉଛି ରଜ। ଆଉ ସେଇଥିପାଇଁ ତ ସମସ୍ତେ ସକାଳୁ ଉଠି ସଜେଇ ହେଇ କେମିତି ରଜ ପାଳିବେ ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ମୁଁ ନୟାପଲ୍ଲୀର ଜଣଙ୍କ ଘରେ ରହିଛି, ଜଣେ ପରିବାର ରହିଛନ୍ତି ଆମ ସହିତ, ତାଙ୍କର ଚାରି ପାଞ୍ଚ ଜଣ ଝିଅ ରହିଛନ୍ତି। ଆଉ ଦେଖିବାକୁ ଚାହିଁବି କେମିତି ରଜ ସେଲିବ୍ରେସନ୍ ଚାଲିଛି। ଲୁଡ଼ୁ ରହିଛି, ତାସ୍ ରହିଛି, ଝିଅମାନଙ୍କ ପାଇଁ ମେକଅପ୍ ଯାହା ଯାହା ସାମଗ୍ରୀ ରହିବା କଥା ରହିଛି, ଲଡ଼ୁ ରହିଛି, ପିଠା ବିଭିନ୍ନ ପ୍ରକାରର ପିଠା, ପୋଡ଼ପିଠା, କାକେରା, ଚକୁଳି, ତା ସହିତ ପାନ, ବିଭିନ୍ନ ପ୍ରକାର ଫଳ ବି ରହିଛି, ପଣସ, ଆମ୍ବ, ଯାହା ଯାହା ଏଇ ସିଜିନ୍ରେ ମିଳେ ତାହା ସବୁ ଏଇଠି ଭରପୁର ରହିଛି। ଆଉ ସମସ୍ତେ ଯେମିତି ରଜକୁ ପାଳନ କରିବେ ସେଥିପାଇଁ ବେଷ୍ଟ ଖୁସି ଅଛନ୍ତି। ଆଉ କିନ୍ତୁ ଗୋଟେ ଜିନିଷ, ଯେମିତି ବୁଲି ବୁଲି ସେଲିବ୍ରେସନ୍ କରାଯାଏ, ଏକତ୍ରିତ ହୁଅନ୍ତି ସବୁ ଜାଗାରେ, କିନ୍ତୁ ତାହା ପଛେ ମିଳିବନି, ଏଇଥର ମିଳିବନି। କିନ୍ତୁ ଯେମିତି ପୁଅ ଝିଅମାନେ ମିଶିକି ଦେଖୁଥିବେ, ଖେଳୁଛନ୍ତି, ଲୁଡ଼ୁ ଖେଳୁଛନ୍ତି, ଯେହେତୁ ଗୋଟେ ଫ୍ୟାମିଲିରେ ଆମେ ଅଛେ, ସେଇଠି ସେଲିବ୍ରେସନ୍ ମଧ୍ୟ ହେଉଛି। ଆଉ ମେହେନ୍ଦି ମଧ୍ୟ ଲଗା ଚାଲିଛି, କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କୁ କହିବି ଦେଖିବା ପାଇଁ କେଉଁଭଳି ଭାବରେ ମେହେନ୍ଦି ଲଗା ଚାଲିଛି, ପିଠା ରହିଛି, ଲୁଡ଼ୁ ଖେଳ ଚାଲିଛି, ତାସ୍ ମଧ୍ୟ ରହିଛି। ଯେମିତି ଗାଁ ଗହଳିରେ ରଜକୁ ବେଶ ଧୁମ୍ଧାମ୍ରେ ଯେମିତି ପାଳନ କରାଯାଏ, ଏଇଠି ସବୁକିଛି ରହିଛି। ପଚାରିବା ପାଇଁ ଚାହିଁବି, ଯେହେତୁ ଲକଡାଉନରେ ଆମେ ସମସ୍ତେ ଅଛେ, ଗତ ବର୍ଷ ମଧ୍ୟ ଆମେ ଏମିତି ହିଁ ଘରେ ହିଁ ପାଳନ କରିଥିଲେ ରଜ। ଆଉ ସମସ୍ତ ସବୁଠୁ ବଡ଼ କଥା ହେଲା, ଘରେ ରହିଲେ ମଧ୍ୟ ସେମାନେ ମୁହଁରେ ସମସ୍ତେ ମାସ୍କ ପିନ୍ଧିଛନ୍ତି, କାହିଁକିନା ମାସ୍କ ପିନ୍ଧିବା ନିହାତି ଦରକାର ଆମ ପାଇଁ, ଯେହେତୁ ଆମେ ଏବେ କୋଭିଡ଼ ସହିତ ହିଁ ମୁକାବିଲା କରୁଛେ, କୋଭିଡ଼ ସହିତ ରହିଛେ, ତ ସେଥିପାଇଁ ଆମକୁ ମାସ୍କ ପିନ୍ଧିବା ଦରକାର। ଆଜ୍ଞା, ପଚାରିବା ପାଇଁ ଚାହିଁବି, ରଜ ସବୁ ବର୍ଷ ବେଶ ଧୁମ୍ଧାମ୍ରେ ସାଙ୍ଗସାଥି ମେଳରେ କଟାନ୍ତି, କିନ୍ତୁ ଗତ ବର୍ଷ ହଉ ବା ଚଳିତ ବର୍ଷ, କିନ୍ତୁ ଏଇଥରକ ଘରେ ରହିକି ସେଲିବ୍ରେସନ୍ କରୁଛନ୍ତି, କେମିତି କ'ଣ ପ୍ଲାନିଂ କରିଥିଲେ? ନୂଆ ଡ୍ରେସ୍ ତ ପିନ୍ଧିଛନ୍ତି, କେତେ ସୁନ୍ଦର ତ ଦିଶୁଛନ୍ତି, କେମିତି କହିବେ କ'ଣ ପ୍ଲାନିଂ କରିଛନ୍ତି? ପ୍ଲାନିଂ ତ କରିଥିଲୁ, ଭାବିଥିଲୁ ଏ ବର୍ଷ ବି କିଛି କୋଭିଡ଼ ଫୋଭିଡ଼ ହେବନି, ଗାଁକୁ ଯାଇଥାନ୍ତୁ, ସେଲିବ୍ରେଟ୍ କରିଥାନ୍ତୁ, ହେଲେ କ'ଣ କରିବା, ଏଇ କଟକଣା ଭିତରେ ରହିକି ଆମକୁ କରିବା ପାଇଁ ପଡ଼ୁଛି। ଭଉଣୀମାନେ ଅଛୁ ପାଖରେ, ଆମରି ଘରେ ହିଁ ଭାଉଜ ଆସିଛନ୍ତି, ତାଙ୍କରି ସାଙ୍ଗରେ ଆମେ ପିଠାପଣା
କରିଛୁ, ଲୁଡ଼ୁ ଖେଳୁଛୁ, ତାସ୍ ଚାଲିଛି, ସବୁ ଫଳମୂଳ ବି ରଖାହେଇଛି ଚାଲିଛି। ଏମିତି ଭିତରେ ଆମର ଏ କୋଭିଡ୍ ଭିତରେ ହିଁ ମାସ୍କ ପିନ୍ଧିକି ଆମେ ସବୁ ପାଳନ କରୁଛୁ ଆଉ। କିନ୍ତୁ ଯାହା ବି ହେଇଯାଉ ରଜ ସେଲିବ୍ରେସନ୍ ହେବ, ଯେମିତି ମଜା ହେବା କଥା ବାହାରକୁ ନ ଯାଇ ପାରିଲେ ବି ଘରେ ପାଳନ କରୁ। ହଁ ନିହାତି ଆମେ ଘରେ ବହୁତ ମସ୍ତ ମଜାରେ କରୁଛୁ, ରଜ ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ କରୁଛୁ। ବାକି ଖାଲି ବାହାରକୁ ଯାଇପାରୁନୁ ସେଇଥିପାଇଁ ଦୁଃଖ ଲାଗୁଛି, ନହେଲେ ନୂଆ ଡ୍ରେସ୍ ପିନ୍ଧିଛୁ, ସବୁ କିଛି ମ୍ୟାଚିଙ୍ଗ ମ୍ୟାଚିଙ୍ଗ ସବୁ ଠିକ୍ଠାକ୍ ଅଛି ନିହାତି ଭାବରେ। କାହିଁକି ନା ରଜ ପର୍ବ ସମସ୍ତଙ୍କର, ଏଇ କୁଆଁରୀ ଝିଅମାନେ ସମସ୍ତେ ଏଇ ଦିନକୁ ଅପେକ୍ଷା କରନ୍ତି କେବେ ରଜ ଆସିବ, ଆଉ ଆମେ ସଜେଇ ହେବୁ, ପାନ ଟିକେ ଖାଇବୁ, ପୋଡ଼ ପିଠା ଖାଇବୁ, ଆଉ ମଜା କରିବୁ ରଜରେ। କାହିଁକି ନା ପ୍ରତ୍ୟେକଟି ଓଡ଼ିଆ ଆଜି ମଧ୍ୟ ଏ କଟକଣା ଭିତରେ ରଜ ପର୍ବକୁ ପାଳନ କରୁଛି, ନିଜର ପରମ୍ପରାକୁ ବଜାୟ ରଖିଛି। କବିତା ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତ ବର୍ତ୍ତମାନ ସମୟ ହେଉଛି ବୁଲେଟିନ୍ର ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ତିନି ମାସ ପରେ ଅନ୍ଲକ୍ ହେଲା ଦିଲ୍ଲୀ। ଆଜିଠୁ ରାଜଧାନୀରେ ଖୋଲୁଛି ମଲ୍ ଓ ବଜାର। 50% ଗ୍ରାହକଙ୍କ ସହିତ ରେଷ୍ଟୁରାଣ୍ଟଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯାଇଛି। ସରକାରୀ ଅଫିସ୍ଗୁଡ଼ିକରେ 100% ଗ୍ରୁପ୍ ଏ ଅଫିସର ଆଦି ଆସିବାକୁ ଅନୁମତି ଦିଆଯାଇଥିବା ବେଳେ 50% ଅନ୍ୟ କର୍ମଚାରୀ ଅଫିସ୍ ଆସିପାରିବେ। ସେପଟେ 50% କ୍ଷମତା ସହିତ ଦିଲ୍ଲୀରେ ମେଟ୍ରୋ ଓ ବସ୍ ସେବା ଆରମ୍ଭ ହୋଇଛି। ବିବାହ ଉତ୍ସବ କିମ୍ବା ଅନ୍ତିମ ସଂସ୍କାର କାର୍ଯ୍ୟରେ 20ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସେପରି ଯାତ୍ରୀ ସଂଖ୍ୟା କଟକଣା ସହିତ ଅଟୋ ଟ୍ୟାକ୍ସିକୁ ଅନୁମତି ମିଳିଛି। ଧାର୍ମିକ ସ୍ଥଳ ଖୋଲା ରହିବାକୁ ଅନୁମତି ମିଳିଥିବା ବେଳେ ଶ୍ରଦ୍ଧାଳୁଙ୍କୁ ମନା ହୋଇଛି। ଏହା ସହିତ ସମସ୍ତ ରାଜନୈତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ପୂର୍ବ ପରି ବନ୍ଦ ରହିବାକୁ ଥିବାବେଳେ ସୁଇମିଂ ପୁଲ୍, ଷ୍ଟାଡିୟମ୍, ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଜିମ୍ ସେଣ୍ଟର ଆଦି ବନ୍ଦ ରହିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ସହିତ ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଗଗନ, ତିନି ମାସ ପରେ ଆଜି ଦିଲ୍ଲୀ ଅନ୍ଲକ୍ ହେଉଛି, କିଭଳି ରହିଛି ମାହୋଲ? ହଁ ଦେଖନ୍ତୁ ଚିନ୍ମୟୀ, ସର୍ବପ୍ରଥମେ ମୁଁ ରାଜୀବ ଚୌକରେ ରହିଛି, ଆପଣଙ୍କୁ ଜଣାଇ ଦେବାକୁ ଚାହେଁ। ଏଠାରେ ଅନେକ ମାର୍କେଟ୍ ରହିଛି, ଦୋକାନ ରହିଛି। ଦିଲ୍ଲୀର ଗୋଟେ ବଡ଼ ପେଣ୍ଠସ୍ଥଳୀ ହିସାବରେ ଇଏ ପରିଗଣିତ, କାହିଁକିନା ଏଠାରେ 1000ରୁ ଅଧିକ ସଂଖ୍ୟାରେ ଦୋକାନ ରହିଛି ଏବଂ ବଡ଼ ବଡ଼ କମ୍ପ୍ଲେକ୍ସ ମଧ୍ୟ ରହିଛି। ଶାଢ଼ୀଠୁ ଆରମ୍ଭ କରିକି ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ସବୁ କିଛି ଏଠାରେ ରହିଛି। ଏବଂ ସିଧାସଳଖ ଯେଉଁ ଅଡ୍ ଇଭିନ୍ ଫର୍ମାଟ୍ ଲାଗୁ କରାଯାଇଥିଲା ପୂର୍ବ ସପ୍ତାହରେ, କେଉଁଠି ନା କେଉଁଠି ଅସନ୍ତୋଷ ବ୍ୟକ୍ତ କରିଥିଲେ ଅନେକ ବେପାରୀ, କାହିଁକିନା ଜଣେ ଜଣେଙ୍କର ଯେଉଁ ଅଡ୍ ଇଭିନ୍ ଫର୍ମାଟ୍ ରହୁଥିଲା ସେଥିରେ କେଉଁଠି ନା କେଉଁଠି ସେମାନେ ସନ୍ତୁଷ୍ଟି ବ୍ୟକ୍ତ କରୁନଥିଲେ। ତେଣୁ ଦିଲ୍ଲୀରେ ଯେହେତୁ ପର୍ ଡେ କେସେସ୍ କମିଲା, ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଆହୁରି କୋହଳ ଦେଇଛନ୍ତି। ତେଣୁ ସବୁ ମାର୍କେଟକୁ ଓପନ୍ କରାଯାଇଛି, କେବଳ ଯେଉଁ ସାପ୍ତାହିକ ମାର୍କେଟଗୁଡ଼ିକ ରହିଛି ତାହା କେବଳ 50% ଦୋକାନରେ ଖୋଲିବାକୁ ଅନୁମତି ଦିଆଯାଇଛି। ଦେଖିବା ପାଇଁ ଚାହିଁବି କିଭଳି ଭାବେ ଚେକିଂ କରାହେଉଛି, ଟ୍ରାଫିକ୍ ପୋଷ୍ଟ ଏବଂ ପୋଲିସମାନଙ୍କର ସହାୟତାରେ ଗୋଟେ ପୋଷ୍ଟ ଷ୍ଟେସନ୍ ମଧ୍ୟ ଏଠି କରାଯାଇଛି। ସବୁ ଯଦି ମେଜର ଯେଉଁ ଛକଗୁଡ଼ିକ ରହିଛି ସବୁଠାରେ କିଭଳି ଭାବେ ଇଏ ଅନୁପାଳନ କରାଯାଉଛି କି ନାହିଁ, ସ୍ଥିତି ପରୀକ୍ଷା ପାଇଁ ମଧ୍ୟ ପୋଲିସମାନେ ଏବଂ ଟ୍ରାଫିକ୍ ପୋଲିସମାନେ ମଧ୍ୟ ତତ୍ପରତା ଦେଖାଉଛନ୍ତି। ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ସେମାନଙ୍କ ଉପରେ ସିଧାସଳଖ ମଧ୍ୟ ଫାଇନ୍ ଇନ୍ପୁଟ୍ କରାଯାଉଛି। ମେଟ୍ରୋ ଷ୍ଟେସନ୍ର ଚିତ୍ର ଦେଖିବା ପାଇଁ ଚାହିଁବି, ଦେଖିପାରୁଥିବେ ମେଟ୍ରୋ ଓପନ୍ ହୋଇଛି। ତେଣୁ ନିଶ୍ଚିତ ଭାବେ ରାଜୀବ ଚୌକ ଯେଉଁ ମେଟ୍ରୋ ଷ୍ଟେସନ୍ ରହିଛି ଇଏ ଏକ ଜନଗହଳିପୂର୍ଣ୍ଣ ମେଟ୍ରୋ ଷ୍ଟେସନ୍ ବୋଲି ମଧ୍ୟ କୁହାଯାଏ। ଯାତ୍ରୀମାନେ ଆସୁଛନ୍ତି, ଯେହେତୁ ଅଫିସ୍ ଆୱାର ରହିଛି ଚିନ୍ମୟୀ ବର୍ତ୍ତମାନ, ତେଣୁ ଅଧିକ ସଂଖ୍ୟାରେ ଲୋକ ଟିକିଏ ବର୍ତ୍ତମାନ ସମୟରେ ଆସୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଏବେ ବି ଅନେକ ଲୋକ ରହିଛନ୍ତି ଯେଉଁଠିକି ସଚେତନତା ଅଭାବ ରହୁଛି। ଜଣେ ଲୋକ ଏଇଠି ମଧ୍ୟ ଥିଲେ ଯେଉଁ କି ଆମକୁ ଦେଖି କ୍ୟାମେରାକୁ ଦେଖି ବର୍ତ୍ତମାନ ମାସ୍କ ପିନ୍ଧିଛନ୍ତି। ତେଣୁ କେଉଁଠି ନା କେଉଁଠି ଲୋକ ଟିକିଏ ଅମାନିଆ ରହୁଛନ୍ତି। ଯେତେ ସଚେତନତା କଲେ ମଧ୍ୟ ରାଜ୍ୟ ସରକାର, ଯେତେ କଟକଣା ଜାରି କଲେ ମଧ୍ୟ ଲୋକମାନଙ୍କ ମନରେ କେଉଁଠି ନା କେଉଁଠି ଅବହେଳାପୂର୍ଣ୍ଣ ଦେଖିବାକୁ ମିଳୁଛି, ଅବହେଳା ମନୋଭାବ। କିନ୍ତୁ କେଉଁଠି ନା କେଉଁଠି କଟକଣା ସତ୍ତ୍ୱେ ଜୀବିକାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି। ଦିଲ୍ଲୀରେ ବର୍ତ୍ତମାନ ସବୁ ପାଖାପାଖି ଜିନିଷକୁ ଓପନ୍ କରାଯାଇଛି, କେବଳ ଯଦି କହିବେ ଯେଉଁ ବାର୍ଗୁଡ଼ିକ ରହିଛି, ଡ୍ୟାନ୍ସ ବାର୍ କଥା କୁହନ୍ତୁ, ଜିମ୍ କଥା କୁହନ୍ତୁ, ବା କୋଚିଂ ସେଣ୍ଟର, ଏଇ କେତେ ଗୁଡ଼ିଏ ଜିନିଷକୁ ଛାଡ଼ିଦେଲେ ଆଉ ସବୁ କିଛି ଓପନ୍ କରାଯାଇଛି। ଏବଂ ଖାସ୍ କରି ଯେଉଁ ଦିଲ୍ଲୀ ସରକାରଙ୍କର ଦପ୍ତରଗୁଡ଼ିକ ଥିଲା ସେଠି 100% ଉପସ୍ଥାପନ ରଖିବା ପାଇଁ ଗତକାଲି ସିଧାସଳଖ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, କାହିଁକିନା ସମସ୍ତଙ୍କୁ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ ଦିଆଯାଇଥିଲା। କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ସାର୍ ଆଜ୍ ସେ ଦିଲ୍ଲୀ ଅନ୍ଲକ୍ ହୋ ରହା ହେ, ତୋ ଆପ୍ କ୍ୟା କରତେ ହେଁ ସାର୍? ବହୁତ ଅଚ୍ଛି ବାତ୍ ହେ ସାର୍, ଅନ୍ଲକ୍ ହୋନା ଚାହିଏ, ବିମାରୀ ଖତମ ହୋ, ଅନ୍ଲକ୍ ହୋ, ବହୁତ ଅଚ୍ଛି ବାତ୍ ହେ। ତ ଆପ୍ ସାର୍ କ୍ୟା କରତେ ହେଁ? ମୁଁ ଅଟୋ ଚଲାତା ହୁଁ ସାର୍। ଅଟୋ ଚଲାତେ ହେଁ? ତ ସାର୍ ଅଭି ଆପ୍ ଉମ୍ମିଦ ମେ ହେଁ କି ଯୋ ଲକଡାଉନ ପେ ଆପକା ନୁକସାନ ହୁଆ ଥା ଓ ଥୋଡ଼ା ଭରପାଇ ହୋ? ଜି ଜି ବିଲକୁଲ ହୋ ପାଏଗା, ଜି ବିଲକୁଲ ହୋ ଜାଏଗା। ଅର୍ ଆପକେ ଅଟୋ ମେ ଯୋ ଆତେ ହେଁ ସାର୍, ମାସ୍କ ପେହନ୍ନେ କେ ନେଇ ଆପ୍ ବୋଲତେ ହେଁ? ଜି ଜି ବିଲକୁଲ।
ନିଶ୍ଚିତ ଭାବେ ସମସ୍ତଙ୍କୁ ସେ କହୁଛନ୍ତି ଏବଂ ନିଜେ ମଧ୍ୟ ଅଟୋ ଚାଳକ ଜଣେ ଥିଲେ। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଇଛି, କିନ୍ତୁ କେଉଁଠି ନା କେଉଁଠି ରିଲିଜିୟସ୍ କ୍ଷେତ୍ର ଗୁଡ଼ିକ ରହିଛି, ଯେହେତୁ ଭକ୍ତମାନଙ୍କୁ ସେଠାରେ ଅନୁମତି ଦିଆଯାଇନି। ଗତକାଲି ମଧ୍ୟ ଆମେ ଦେଖିଥିଲେ କାଲକାଜିର ଯେଉଁ ପୂଜା ରହିଛି ସିଏ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆଉ କିଛି ସମୟ ପରେ ମୁଁ ମଧ୍ୟ ଯିବି ନୂଆଦିଲ୍ଲୀର ଯେଉଁ ଜଗନ୍ନାଥ ମନ୍ଦିର ରହିଛି ସେଠାରେ କ'ଣ ସ୍ଥିତି ରହିଛି ପରବର୍ତ୍ତୀ ବୁଲେଟିନ୍ ନିଶ୍ଚିତ ଭାବେ ଆମେ ଚିହ୍ନ ତାପରେ ବର୍ତ୍ତମାନର ଯେଉଁ ଦୃଶ୍ୟ ଆପଣ ଦେଖାଉଥିଲେ, ଯେହେତୁ 3 ମାସ ହୋଇଗଲାଣି କୋଠି ନା କୋଠି ଜୀବିକା ଉପରେ ପ୍ରଭାବ ପକାଉଛି, ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ହୁଏତ ବାଧ୍ୟ ବାଧକତାରେ ହୁଏତ ଯଦି କୌଣସି ଜାଗାକୁ କୋହଳ କରିଛନ୍ତି ବା କଟକଣା ମୁକ୍ତ କରୁଛନ୍ତି, କିନ୍ତୁ ଦିଲ୍ଲୀର ଯେଉଁ ସ୍ଥିତି ଥିଲା ଅନ୍ତତଃ ଆଶା କରିବା ଦିଲ୍ଲୀବାସୀ ଏକଥାକୁ ଭୁଲି ନ ଯାଆନ୍ତୁ ଏବଂ ବର୍ତ୍ତମାନ ସଚେତନତାର ସହ ପ୍ରତିଟି ଯେଉଁ ଜୀବନଯାପନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ଦୃଶ୍ୟ ପାଇଁ। ଗଗନ ଆମ ସହିତ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହୋଇଥିଲେ ଏବଂ ଆମକୁ ଦିଲ୍ଲୀର ତାଜା ଦୃଶ୍ୟ ଦେଖାଉଥିଲେ, ଯେହେତୁ 3 ମାସ ପରେ ବର୍ତ୍ତମାନ ଅନ୍ଲକ୍ ହେଉଛି ଦିଲ୍ଲୀ ସହର। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ 3 ମାସ ହେଲା ଦିଲ୍ଲୀ ସେଠି ପୁରା ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ରହିଥିଲା, କିନ୍ତୁ ଆଜି ଅନ୍ଲକ୍ ପ୍ରକ୍ରିୟା ଜାରି ହୋଇଛି। ଦିଲ୍ଲୀରେ ଆଜି ସମସ୍ତ ସେବା ବର୍ତ୍ତମାନ କଟକଣା ଟିକେ କୋହଳ କରାଯାଇଛି, ସମସ୍ତ ସେବାଗୁଡ଼ିକ ସ୍ୱାଭାବିକ ହୋଇଛି, କାରଣ ବସ୍ ଚଳାଚଳ, ମେଟ୍ରୋ, ଟ୍ରେନ୍ ଇଏ ସବୁ ସ୍ୱାଭାବିକ ହୋଇଥିବାର ନଜର ଆସୁଛି। କରୋନା କାଳରେ ଜମୁଛି ଜୁଆର ଆସର, କରୋନା କଟକଣାକୁ ବେଖାତିର କରି ଚାଲିଛି ଜୁଆ ଖେଳ, ଆଉ ଠିକଣା ପାଲଟିଛି ଜଙ୍ଗଲ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଅଞ୍ଚଳ ଜଙ୍ଗଲରେ ବ୍ୟାପକ ଜୁଆ ଆଡ୍ଡା ଚାଲିଥିବା ନେଇ ପାପଡ଼ାହାଣ୍ଡି ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ବିପୁଳ ଟଙ୍କା ସହ ମୋବାଇଲ, ବାଇକ୍, କାର୍ ଆଦି ଜବତ କରିବା ସହ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ପାପଡ଼ାହାଣ୍ଡି ପୋଲିସ ଦ୍ୱାରା ଗତକାଲି ଗୋଟେ ଗେମ୍ଲିଂ କେସ୍ ଡିଟେକ୍ଟ କରାଯାଇଛି, 7 ଜଣଙ୍କୁ ଡିଟେନ୍ କରାଯାଇଥିଲା, 4 ମୋବାଇଲ ଆଉ 15,000 ଟଙ୍କା ସିଜର କରାଯାଇଛି, ଆଉ 5 ମୋଟରସାଇକେଲ ମଧ୍ୟ ସିଜର କରାଯାଇଛି। ଲକଡାଉନ ସମୟରେ ପାପଡ଼ାହାଣ୍ଡି ପୋଲିସ ଦ୍ୱାରା ବହୁତ ଭଲ କାମ ହୋଇଛି, ଆଉ ଏଇ ଟାଇମ୍ରେ ଆମେ 3 ଗେମ୍ଲିଂ କେସ୍ ଡିଟେକ୍ଟ କରିଛୁ, 2,25,000 ଏମାଉଣ୍ଟ ସିଜର କରାଯାଇଛି, 12 ମୋବାଇଲ, 21 ମୋଟରସାଇକେଲ, ଗୋଟେ ଜେଷ୍ଟ କାର୍, ଆଉ ଏଇ ଟାଇମ୍ରେ 14 ଆମେ ଡିଟେନ୍ କରି ଛାଡ଼ିଦେଲୁ। ଖୋର୍ଦ୍ଧା ଦୀକ୍ଷିତପଡ଼ା ଅଞ୍ଚଳରୁ ଗୋରୁବୋଝେଇ କଣ୍ଟେନର ଜବତ, ଗୋରୁବୋଝେଇ ଟ୍ରକ୍ ଜବତ ସହ ଜଣଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କୁହୁଡ଼ି ପୋଲିସ ଗୋରୁବୋଝେଇ ଟ୍ରକ୍କୁ ଜବତ କରିବା ସହ ସେଥିରେ ଥିବା ଗୋରୁଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି। ସମସ୍ତ ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।